ଯୁବ ଏସିଆ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାକୁ କହିବାକୁ ଗଲେ ମାସେ ପୁରିସାରିଛି, କିନ୍ତୁ ଆରି ଭିତରେ ପୁଲିସ କାହାକୁ ବି ଗିରଫ କରିନାହିଁ। ବହୁତ କିଛି ପ୍ରମାଣ ଥିଲେ ମଧ୍ୟ ସୌମ୍ୟଙ୍କ ଘର ଲୋକଙ୍କ କହିବା ଅନୁସାରେ ପୁଲିସ କାହାକୁ ବି ଗିରଫ କରିନାହିଁ। ଏହାରି ଭିତରେ ବହୁତ କିଛି କେସ୍ ଆଗକୁ ଯାଇଥିଲା, ବହୁତ ଜଣଙ୍କ ଉପରକୁ ଆଙ୍ଗୁଳି ମଧ୍ୟ ଉଠିଥିଲା, କିନ୍ତୁ ତାପରେ ମଧ୍ୟ ପୁଲିସ କୌଣସି ପ୍ରକାର କାହାକୁ ଗିରଫ କରିନାହିଁ କି କାହାକୁ ମଧ୍ୟ ଜେରା କରିନାହିଁ। ତ ଆପଣ ନିକଟରେ ଜାଣିଥିବେ ଯେଉଁ ଜଙ୍ଗଲ ମନ୍ତ୍ରୀ ଥିଲେ ତାଙ୍କର ପିଏସ୍ ହଠାତ୍ ବଦଳି ହୋଇଯାଇଥିଲା। ତ ପିଏସ୍ଙ୍କ ସହିତ ଡିଏଫ୍ଙ୍କର ସମ୍ପର୍କ, ଡିଏଫ୍ଙ୍କ ସହିତ ଜଙ୍ଗଲ ମନ୍ତ୍ରୀଙ୍କର ସମ୍ପର୍କ, ପୁଣି ଚାଟ୍ ଯେଉଁଟା ଆପଣ ଜାଣିଥିବେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଲିକ୍ ହୋଇଥିଲା। ତ ସେଇଟା ପୁଲିସ ମଧ୍ୟ ପାଇଥିଲା, କିନ୍ତୁ ପୁଲିସ କହିନଥିଲା କ'ଣ ସେ ହ୍ୱାଟ୍ସଆପ୍ ଚାଟ୍ରେ ଲେଖା ଅଛି, ଯାହା ସମସ୍ତଙ୍କୁ ସନ୍ଦେହ ଘରକୁ ଟାଣି ଆଣିଥିଲା। ଜଙ୍ଗଲ ମନ୍ତ୍ରୀ ଆଉ ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍, ଜଙ୍ଗଲ ମନ୍ତ୍ରୀ ଆଉ ଡିଏଫ୍ ଆ ଭିତରେ ସମ୍ପର୍କ ଅଛି, ଯାହା ଜଣାପଡ଼ୁନାହିଁ କି ଏମାନଙ୍କୁ ଖୋଲତାର କଲେ ନିଶ୍ଚିତ ଭାବରେ ବହୁତ କିଛି ସତ୍ୟତା ସାମ୍ନାକୁ ଆସିଥାନ୍ତା। ପୁଲିସ ତା ମଧ୍ୟ କଲା ନାହିଁ, କିନ୍ତୁ ଶେଷ ଟାଇମ୍ରେ ଆମେ କହିପାରିବା ଲାଷ୍ଟରେ ପରିବାର ଲୋକ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆମେ କହିପାରିବା ସମସ୍ତଙ୍କୁ ଚିଠି ଲେଖିଥିଲେ। ଆମ ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଦୁଇ ଦୁଇ ଥର ପରିବାର ଲୋକ ଚିଠି ଲେଖିଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ସେଠୁ ବି କିଛି ଉତ୍ତର ମିଳିଲାନି। ତା ସହିତ ମଧ୍ୟ ସୌମ୍ୟଙ୍କ ଘର ଲୋକ ଆତ୍ମାହୁତିର ମଧ୍ୟ ଧମକ ଦେଇଥିଲେ, ଚେତାବନୀ ଆମେ ଦେଇଥିଲେ ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ଆମେ କହିପାରିବା କେସ୍ ଟିକେ ଅଲଗା ଆଡ଼କୁ ଯାଇଛି। ବର୍ତ୍ତମାନ ସୌମ୍ୟଙ୍କ ମୃତ୍ୟୁର କେସ୍କୁ ସିବିଆଇ ନେଇଛି ତା ହାତକୁ, ଆଉ ସିବିଆଇ ବର୍ତ୍ତମାନ ଯାଞ୍ଚ କରିବ। କିନ୍ତୁ ସବୁଠାରୁ ବଡ଼ କଥା ରହିଲା ସିବିଆଇର କହିବା ଅନୁସାରେ ସେ ପୁରା ରୁଟ୍କୁ ଯିବ, ରୁଟ୍ରୁ ହିଁ ସେ ତଦନ୍ତ କରିବ। କିନ୍ତୁ ସବୁଠାରୁ ବଡ଼ କଥା, ଏଇ ପ୍ରଥମ ଜାଲରେ କିଏ ହିଁ ଫସିବେ? ନିଶ୍ଚିତ ଭାବରେ କାହାକୁ ସିବିଆଇ ପ୍ରଥମ ଜେରା କରିବ, ଆଉ କେଉଁଠି ଜେରା କରିବ? ନିଶ୍ଚିତ ଭାବରେ ସବୁଠାରୁ ସମସ୍ତଙ୍କର ନଜର ବର୍ତ୍ତମାନ ସିବିଆଇ ଉପରେ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସିବିଆଇ ହାତକୁ ନେଇଛି ଏହି ତଦନ୍ତକୁ, ବର୍ତ୍ତମାନ ସମସ୍ତେ ଥରହର ହୋଇଗଲେଣି ଆମେ କହିପାରିବା, କାରଣ କାହା ପାଳି ଆସିବ ପ୍ରଥମେ, ଆଉ କ'ଣ ପଚାରିବ ସିବିଆଇ? ନିଶ୍ଚିତ ଭାବରେ ଏସବୁ ଉପରେ ସମସ୍ତଙ୍କର ନଜର ରହିବ, ଆପଣମାନଙ୍କର ବି ନଜର ରହିବ। ତେଣୁ ଆପଣମାନେ ଏହା ଉପରେ ନଜର ରଖିବା ପାଇଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ସିବିଆଇ କାହାକୁ ପ୍ରଥମେ ଜେରା କରିବ। ତ ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।